ତାନ୍ତ୍ରିକର ଶକ୍ତି ମୋ ତୁଳସୀଙ୍କ ଶକ୍ତି ଠାରୁ ପାୱାରଫୁଲ୍ ଲାଗୁଛି। ତୁଳସୀ ଏବେ ବିପଦରେ ଅଛନ୍ତି, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ତୁଳସୀ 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 ଏ ସୈତା, ତୋର ଯାହା କରିବାର ଅଛି ମୋ ସହିତ କ। ମୋ ତୁଳସୀକୁ ଛାଡ଼ିଦେ, ଛାଡ଼ିଦେ ମୋ ତୁଳସୀକୁ। ଆଜି ତୋ ସହିତ ତୋର ସ୍ତ୍ରୀ ତୁଳସୀକୁ ବି ବଳି ପକେଇବି ଏଠି। ବହୁତ ହଇରାଣ କରିଛି ସେ ମତେ, ବହୁତ ପ୍ରାଣା ମାମସାଣୀ ଚଣ୍ଡୀର। ଆଜି ଏଠି ଗୋଟାଏ ନୁହଁ, ଏଇ ଦୁଇଟା ବଳି ପଡ଼ିବ, ଏଇ ଦୁଇଟା। ଜୟ ମା ମଶାଣୀ ଚଣ୍ଡୀ। ଏ ପର୍ଯ୍ୟନ୍ତ ଚନ୍ଦନର ରୂପ ଧାରଣ କରି ନକଲି ଚନ୍ଦନ ହେଇ ତୋରି ଘରେ ରହିବା ପାଇଁ ପଡ଼ିଥିଲା, ଆଉ ସେ ଲିସା ସହିତ ବାହା ହେବାକୁ ପଡ଼ିଥିଲା ମୋତେ, ମିଛି ମିଛିକା ବାହା ହେବାକୁ ପଡ଼ିଥିଲା। କିନ୍ତୁ ଏବେଠୁ ଏବେଠୁ ମୁଁ ଚନ୍ଦନର ଅସଲି ରୂପ ଧାରଣ କରିବି, ଅସଲି ରୂପ, ଆଉ ମୋତେ କେହି ବି ରୋକିପାରିବେନି, କେହି ବି ମୋତେ ଅଟକେଇ ପାରିବେନି। ଯାହା ଚାହିଁବି ସେୟା କରିବି, ସେ ଲିସାକୁ ବି ମୁଁ ଡରିବିନି, ଆଉ ଡରିବିନି। ୟା ମାନେ ମୋ ବାହାଘର ଏ ତାନ୍ତ୍ରିକ କାଳିଚରଣ ସହିତ ହେଇଥିଲା, ଆଉ ଆଜି ଯାଏ କାଳିଚରଣ ଚନ୍ଦନ ସାଜି ମୋ ସହିତ ଆଉ ମୋତେ ୟୁଟିଲାଇଜ୍ କରି ଚାଲିଥିଲା, ମୋଠୁ ପଇସା ଖାଇ ମୋ ସହିତ କାଳିଚରଣ ଛଳନା କରି ଚାଲିଥିଲା, ମୋତେ ପ୍ରତି ମୁହୂର୍ତ୍ତରେ ସେ ଧୋକା ଦେଇ ଚାଲିଥିଲା। ମୁଁ ଏବେ ତମ ସମସ୍ତଙ୍କୁ ମୋ ପାଦରେ ଦଳିଦେବି, ତମେ ମୋର କେହି ବି କିଛି କରିପାରିବନି, କିଛି ବି ନୁହେଁ। ହେ ମା ବୃନ୍ଦାବତୀ, ମୋତେ ଏବେ ତମ ଅବତାରରେ ଆସିବାକୁ ହିଁ ପଡ଼ିବ ମା, ମୋ ସ୍ୱାମୀଙ୍କୁ ମୋତେ ରକ୍ଷା କରିବାକୁ ପଡ଼ିବ ମା, ଏ ରାକ୍ଷସକୁ ଉପଯୁକ୍ତ ଦଣ୍ଡ ଦେବା ପାଇଁ ମୋତେ ତମ ରୂପ ଧାରଣ କରିବାକୁ ପଡ଼ିବ, ମୋତେ ତମେ ସାହାଯ୍ୟ କର ମା। ଭୁଲ ହେଇଛି ମା, ମୋତେ ମୋତେ କ୍ଷମା କରତେ, ମୁଁ ଜାଣିନଥିଲି ମା, ମୁଁ ଜାଣିନଥିଲି ତୁ ତୁ ଦେବୀ ବୋଲି, ତୁ ସକଳ ଶକ୍ତିର ଆଧାର ବୋଲି ଜାଣିନଥିଲି ମା। ତୋ ଶକ୍ତିକୁ ଚେତାବନୀ ଦେଇ ମୁଁ ବହୁତ ବଡ଼ ଅପରାଧ କରିଛି, ମୋତେ କ୍ଷମା କରିଦେ ମା, ମୋତେ କ୍ଷମା କରିଦେ।
ତୁ ହେଉଛୁ ସାମାନ୍ୟ ଜଣେ ତାନ୍ତ୍ରିକ ଯିଏକି ନିଜର ତନ୍ତ୍ର ମନ୍ତ୍ର ବଳରେ ଲୋକମାନଙ୍କ ମନ ଭିତରୁ ଭୂତ ପ୍ରେତର ଭୟ ଛଡ଼ାଇଥାଏ, ସେମାନଙ୍କୁ ମୁକ୍ତ କରିଥାଏ। ହେଲେ ତୁ ତୋ ଶକ୍ତିର ଅପବ୍ୟବହାର କଲୁ, ଭୁଲ ମାର୍ଗରେ ତାର ପ୍ରୟୋଗ କଲୁ, ଆଉ ତୋର ଲୋଭ ମୋହ ବାସନା କାମନା ତତେ ଅନ୍ଧକାର ଭିତରକୁ ନେଇଗଲା। ତୁ ମୋ ରୂପକୁ ଗ୍ରହଣ କରି ମୋ ସ୍ୱାମୀ ଆଉ ମୋ ପରିବାରର ସଦସ୍ୟମାନଙ୍କ ସହ ଛଳନା କଲୁ। ଚନ୍ଦନ, ଅଫିସ ବାହାରିଲ ନା? ହଁ, ଆଜି ତମେ ଅଫିସରୁ ଜଲ୍ଦି ଫେରି ଆସିବ। କାହିଁକି କାହିଁକି କ'ଣ ଯେ, ଆଜି ଟିକେ ଅଫିସରୁ ଜଲ୍ଦି ଫେରି ଆସିଲେ ଆମେ ଦୁଇ ଜଣ କୁଆଡ଼େ ବୁଲିବାକୁ। ତୁ ମୋ ଭାଇ ବିଶ୍ୱର ଜୀବନ ନେଇ ମୋର ଭଉଣୀ ତୁଲ୍ୟା ନଣନ୍ଦଙ୍କୁ ଗର୍ଭବତୀ ଅବସ୍ଥାରେ ବିଧବା କରିଦେଲୁ। ତାଙ୍କ ମୁଣ୍ଡରୁ ସିନ୍ଦୁର ନେଇଗଲୁ, ତାଙ୍କ ହାତରୁ ଶଙ୍ଖା ଛଡ଼େଇ ନେଲୁ, ମୋ ନଣନ୍ଦ ଆଉ ତାଙ୍କ ପେଟରେ ବଢ଼ୁଥିବା ପିଲାକୁ ତୁ ସବୁଦିନ ପାଇଁ ଅନାଥ କରିଦେଲୁ, ଆଉ ତାପରେ ବି ତୁ ଚାହୁଁଛୁ ମୁଁ ତତେ କ୍ଷମା କରିଦେବି। ତୁ ମୋ ଚନ୍ଦନଙ୍କର ରୂପ ନେଇ ଲିସାକୁ ବାହା ହେ ତାଙ୍କର ଚରିତ୍ରରେ କଳଙ୍କର ଦାଗ ଲଗାଇଦେଲୁ। ଆଉ ଏବେ ତୁ କ'ଣ କହୁଛୁ ନା ମୁଁ ତତେ ଛାଡ଼ିଦେବି, ମୁଁ ତତେ କ୍ଷମା କରିଦେବି। ତୁ ମୋ ସ୍ୱାମୀଙ୍କୁ ଏଠି ବଳି ପକେଇବାକୁ ଚେଷ୍ଟା କରୁଥିଲୁ ନା, ତାହେଲେ ତୁ କେମିତି ଆଶା କରୁଛୁ ଯେ ମୁଁ ତତେ ଛାଡ଼ିଦେବି, ମୁଁ ତତେ କ୍ଷମା କରିଦେବି? କେବେ ବି ଛାଡ଼ିବିନି ତତେ, କେବେ ବି କ୍ଷମା କରିବିନି ତତେ। ମୁଁ ବହୁତ ପାପ କରିଛି ବା, ଅକ୍ଷମଣି ଅପରାଧ କରିଛି ମୁଁ, ତେଣୁ ମୋର ଦଣ୍ଡ ମୃତ୍ୟୁ ହେବା ଦରକାର ମା, ମୃତ୍ୟୁ। ତୁ ତୋ ହାତରେ ମାରିଦେଲେ ମୁଁ ମୁକ୍ତି ପାଇଯିବି, ଏଇଟା ମୋର ସୌଭାଗ୍ୟ ହବ। ମା, ମୋତେ ମୁକ୍ତି ଦେ, ମା ମୋତେ ମୁକ୍ତି ଦେ, ତୁ ମୁକ୍ତି ଦେ, ମୁକ୍ତି ଦେ। କାହାର ପ୍ରାଣ ନବା କି କାହାର ପ୍ରାଣ ଦବା ଏସବୁ ପରମାତ୍ମାଙ୍କ ଉପରେ ନିର୍ଭର କରେ କାଳୀଚରଣ, କେବଳ ସେ ହିଁ ସିଦ୍ଧାନ୍ତ ନେବେ କିଏ ଏ ଦୁନିଆରେ ରହିବ ଆଉ କିଏ ଏ ଦୁନିଆରେ ରହିବ ନାହିଁ। ସେ କାମ ମଣିଷର ନୁହେଁ, କେବଳ ଆଉ କେବଳ ତାଙ୍କର। ହେଲେ ବୋଧହୁଏ ତୁ ଏ କଥାକୁ ଭୁଲି ଯାଇଥିଲୁ, ଭଗବାନଙ୍କ ଶକ୍ତି ଉପରେ ଆଉ କୌଣସି ପ୍ରକାରର ଶକ୍ତି ନାହିଁ ମୂର୍ଖ କାଳୀଚରଣ। କୋଉ କାଳୀ ଶକ୍ତି କି କୋଉ ଦାନବ ତାଙ୍କ ଶକ୍ତିର ତୁଲ୍ୟ ନୁହଁ, ତାଙ୍କ ଶକ୍ତିର ସମକକ୍ଷ ନୁହଁ। ତେଣୁ ମୁଁ ତତେ ଆଉ ମରଣଦଣ୍ଡ ଦେବିନି, କାହିଁକି ନା ଏ କାର୍ଯ୍ୟ ମୋର ନୁହଁ, ତତେ ତୋର କର୍ମ ତୋ ପାପର ଫଳ ଦେବ, ଆଉ ମୁଁ ତତେ ଏଥିପାଇଁ ଜୀବିତ ଅବସ୍ଥାରେ ଛାଡ଼ୁଛି। ତୁ ବଞ୍ଚି ରହିକି ହିଁ ତୋ ପାପର ପ୍ରାୟଶ୍ଚିତ କରିବୁ କାଳୀଚରଣ, ଛାଡ଼ ଏସବୁ ତନ୍ତ୍ର ମନ୍ତ୍ର ବିଦ୍ୟା ପାଠ ସବୁ ଛାଡ଼, ଆଉ ଭଲ ମଣିଷ ଭାବରେ ଜୀବନଯାପନ କରିବାକୁ ଚେଷ୍ଟା କର। ମୋ ବୃତ୍ତ ମୋତେ
ପ୍ରଜିତ ତମେ ତମେ ଠିକ ଅଛ ତ? ହଁ, ଏବେ ସବୁ ଠିକ ଅଛି। ଆଉ ସେ ତାନ୍ତ୍ରିକ କାଳିଚରଣ ଆମର କିଛି ବି କ୍ଷତି କରିପାରିବନି କି ଆମ ଦୁଇ ଜଣଙ୍କୁ ଆଉ କେବେ ବି ଅଲଗା କରିପାରିବନି। ତାକୁ ତା କର୍ମର ଫଳ ମିଳିଯାଇଛି, ଆଉ ତା ଅପରାଧ ପାଇଁ ସେ ଉପଯୁକ୍ତ ଶାସ୍ତି ବି ପାଇସାରିଛି। ହେଲେ ତମ ପାଖରେ ଏତେ ସବୁ ଶକ୍ତି। ଚନ୍ଦନ, ସେ କଥା ଆମେ ପରେ ହବ, ଏବେ ଘରକୁ ଚାଲ। ଘରେ ଜେଜେମା, ବାପା, ବୋଉ ସମସ୍ତଙ୍କୁ ଅପେକ୍ଷା କରିକି ଥିବେ। ଯୋଉ ଚନ୍ଦନକୁ ମୁଁ ଚନ୍ଦନ ବୋଲି ଭାବୁଥିଲି ସେ ତ ଚନ୍ଦନ ହିଁ ନୁହନ୍ତି, ଆଉ ଏବେ ତୁଳସୀ ତୁଳସୀ ଚନ୍ଦନକୁ ନେଇ ଘରକୁ ଫେରିଗଲା। ଦୁନିଆ ଲୋକଙ୍କ ସାମ୍ନାରେ ମୁଁ ଚନ୍ଦନଙ୍କର ସ୍ତ୍ରୀ ହେବି? ସବୁଦିନ ପାଇଁ ତାଙ୍କ ସ୍ତ୍ରୀ ହେଇପାରିଲିନି, ଆଉ ଏ ସବୁ ହେଇଛି କେବଳ ଏଇ କାଳିଚରଣ ପାଇଁ। ଛାଡ଼ିବିନି ମୁଁ ୟାକୁ, ୟାକୁ ମୁଁ କେବେ ବି ଛାଡ଼ିବିନି। ମୁଁ ଏଇଠି, ଆଉ ମୁଁ ସବୁ ଜାଣିସାରିଛି, ସବୁ ଦେଖିସାରିଛି। ମୁଁ ତୁ ଚନ୍ଦନଙ୍କ ରୂପ ଧାରଣ କରି ମୋତେ ବାହା ହେଇଗଲୁ, ମୋ ଦେହକୁ କିନ୍ବିନ୍ କରି ନଷ୍ଟ କରିଦେଲୁ। ଆରେ ମୋ ପାଖରୁ ଏତେ ଟଙ୍କା ସୁନା ଗହଣା ପାଇଲା ପରେ ବି ମୋ ସହିତ ଏତେ ଜଘନ୍ୟ ବିଶ୍ୱାସଘାତକତା କଲୁ ତୁ, ଆଉ ଏବେ ଏବେ ସେ ତୁଳସୀ ଆଗରେ ଆଣ୍ଠେଇ ପଡ଼ି କ୍ଷମା ମାଗୁଛୁ। ଆରେ ଦେଖ ତତେ, ହୁଏ ତ ସେ ତୁଳସୀ ତତେ କ୍ଷମା କରିଦେଇପାରେ, କିନ୍ତୁ ମୁଁ ହଉଛି ଲିସା, ଲିସା ସାମନ୍ତରାୟ। ମୁଁ ଥରେ ଯଦି ମୋ ମୁଣ୍ଡକୁ ନିଶା ଚଢ଼େ, ମୁଁ ମଣିଷକୁ ସିଧା ଉପରକୁ ପଠେଇ ଦିଏ, ଆଉ ମୋ ସହିତ ଯିଏ ଧକ୍କା କରେ ତାକୁ ମୁଁ ଧକ୍କା ମାରିକି ମରଣ ମୁହଁକୁ ଠେଲି ଦିଏ। ଆଉ ତତେ ଆଜି ମୋ କବଳରୁ କେହି ବି ରକ୍ଷା କରିପାରିବେନି, ତୋ ମୃତ୍ୟୁ ଆଜି ସୁନିଶ୍ଚିତ। ତତେ ମୁଁ ମୃତ୍ୟୁ ଦେବି, ଆଉ ଏଇ ହାତରେ ଦେବି। ମୋ ତୁଳସୀ ପ୍ରତି ଏତେ ଅନ୍ୟାୟ କରିଛି, ଏତେ ଅତ୍ୟାଚାର କରିଛି, କିନ୍ତୁ ଆଜି ଆଜି ସେ ମୋତେ ତା ମହାନ ଗୁଣରେ କ୍ଷମା କରିଦେଲା। ତୁଳସୀ ଗୋଟେ ମହାନ ଆତ୍ମା, ମହାନ। ସେଇଥିପାଇଁ ମା ଦେବୀ ଦୁର୍ଗାଙ୍କର ଅପାର କୃପା ତା ଉପରେ ଅଛି। ହେଲେ ତୁ ତୋ ଉପରେ ପାପୀ ଆତ୍ମାର ସଙ୍ଗ ଦେଇ ମୁଁ ବହୁତ ବଡ଼ ଭୁଲ କରିଛି, ବହୁତ ଭୁଲ କରିଛି, ବହୁତ ଭୁଲ। ମୁଁ ବଞ୍ଚିକି ରହେ କିମ୍ବା ମରିଯାଏ ଚିନ୍ତା ନାହିଁ ମୋର, କିନ୍ତୁ ତତେ ତ ପରିଣାମ ଭୋଗିବାକୁ ପଡ଼ିବ, ତୋର ସର୍ବନାଶ ନିଶ୍ଚୟ ହବ, ନିଶ୍ଚୟ। ମୋ ସର୍ବନାଶ ଆଜି ପର୍ଯ୍ୟନ୍ତ ନା କିଏ କରିପାରିଛି ନା କିଏ କରିପାରିବ, ତୋ ସର୍ବନାଶ ଆଜି କରିବି, ଏଇ ମୁହୂର୍ତ୍ତରେ ଏଇଠି କରିବି।
ମୁଁ ମୋ ମଥାରେ ସିନ୍ଦୁର କେବେ ବି ସେ କାଳୀଚରଣ ନାଁରେ ପିନ୍ଧିନଥିଲି। ମୁଁ ଚନ୍ଦନଙ୍କ ନାଁରେ ସିନ୍ଦୁର ପିନ୍ଧିଥିଲି। ସତକୁ ସତ ଚନ୍ଦନଙ୍କ ସାଙ୍ଗରେ ମୋ ବାହାଘର ନହେଲେ କ'ଣ ହେଲା? ଦୁନିଆ ସାମ୍ନାରେ ମୁଁ ହଉଛି ଚନ୍ଦନଙ୍କର ସ୍ତ୍ରୀ, ଆଉ ସବୁଦିନ ପାଇଁ ମୁଁ ହିଁ ଚନ୍ଦନଙ୍କର ଅର୍ଦ୍ଧାଙ୍ଗିନୀ। ହେଲେ ଚନ୍ଦନ ଆଉ ତୁଳସୀ ତ ପୁଣି ଥରେ ଏକାଠି ହେଇଗଲେ। ତୁଳସୀ ମୋ ଚନ୍ଦନଙ୍କ ମୋ ପାଖରୁ ଚଢ଼େଇ ନବନି ତ? ଆଜି ପର୍ଯ୍ୟନ୍ତ ୟାରି ମାଧ୍ୟମରେ କାଳୀଚରଣ ତା ଶକ୍ତିର ଉପଯୋଗ କରି ଆସୁଥିଲା, ଆଉ ଆଜି ପରଠୁ ୟାରି ମାଧ୍ୟମରେ ଶକ୍ତିର ଉପଯୋଗ କରିବି ମୁଁ, ଲିସା ସାମନ୍ତରାୟ। ପଛକେ ଯେତେ କଷ୍ଟ ପଡ଼ୁ, ଯେତେ ସମୟ ଲାଗୁ, ଏ କାଳୀ ଶକ୍ତିର ବିଦ୍ୟାକୁ ମୁଁ ନିଶ୍ଚୟ ଶିଖିବି। ତାହେଲେ ଯାଇ ସେ ତୁଳସୀ ମୋର କିଛି ବି ବିଗାଡ଼ି ପାରିବନି। ଆଉ ଏବେ ଚନ୍ଦନକୁ ପାଇବା ପାଇଁ ମୋର ମାଧ୍ୟମ ହବ ଏ କାଳୀ ଶକ୍ତି ବିଦ୍ୟା। ସେ ତୁଳସୀ ପାଖରେ ଯାହା ବି ମାତୃଶକ୍ତି ଥାଉ ନା କାହିଁକି, ଯେତେ ବି ଆଶୀର୍ବାଦ ଥାଉ ନା କାହିଁକି, ଏବେ ମୁଁ ମା ମସାଣୀ ଚଣ୍ଡୀଙ୍କୁ ପ୍ରାର୍ଥନା କରି ତାଙ୍କୁ ତପସ୍ୟା କରିବି। ତାଙ୍କୁ ସନ୍ତୁଷ୍ଟ କରି ମୁଁ ଏ କାଳୀ ଶକ୍ତି ବିଦ୍ୟାକୁ ନିଶ୍ଚୟ ଲାଭ କରିବି। ଆଉ ତାପରେ ତୁଳସୀର ଶକ୍ତିଠୁ ମୋ ଶକ୍ତି ଆହୁରି ଅଧିକା ହେଇଯିବ। ମୁଁ ସେ ତୁଳସୀକୁ ନିଶ୍ଚୟ ହରେଇବି, ସବୁ କ୍ଷେତ୍ରରେ ତାକୁ ହରେଇବି। ମୋ ଜୀବନ ଥିବା ପର୍ଯ୍ୟନ୍ତ ଚନ୍ଦନ ତୁଳସୀର କେବେ ବି ହେଇପାରିବେନି। ଆଉ ଚନ୍ଦନକୁ ତୁଳସୀର ହବା ପାଇଁ ଏଲିସା ସାମନ୍ତରାୟ କେବେ ବି ଦେବନି। ଆସି ଏତେ ହେଲାଣି, ଅଲମୋଷ୍ଟ ମିଡ୍ ନାଇଟ୍ ହେଲେ ଦେଖ ଆମର କାହାର କିଛି ଦେଖା ନାହିଁ କି କିଛି ଠିକ୍ ଠିକଣା ବି ନାହିଁ। କ'ଣଟା ଏମିତି ହେଇଗଲା ଯେ ଚନ୍ଦନ ପାଟି ଅଧାରୁ ଛାଡ଼ି ଚାଲିଗଲା, ତା ପଛେ ପଛେ ବି ତୁଳସୀ ଚାଲିଗଲା, ଆଉ ଲିସା ବି ସେମାନଙ୍କ ପଛରେ ଧାଇଁ ଚାଲିଗଲା। ଏମିତି କ'ଣ ଏତେ ବଡ଼ କାରଣ ହେଇଗଲା ଯେ ସେ ତିନିଜଣ ଯାକ ଏତେ ଭଲ ମାହାଲକୁ ଛାଡ଼ି ଚାଲିଗଲେ? ବାହାର ଲୋକଙ୍କ କଥା ଛାଡ଼, ସେମାନେ ତ ଆସିବେ ଇଆଡ଼ ସିଆଡ଼ କମେଣ୍ଟ ମାରିବେ, ଆଉ ସେ କଥା ଭାବିଲା ବେଳକୁ ଆମକୁ ବି ତ କଷ୍ଟ ଲାଗୁଛି ନା। କିନ୍ତୁ ତିନିଜଣ ଯାକର ଫୋନ୍ ଲାଗୁନି, ସମସ୍ତଙ୍କ ନଟ ରହିଛି ଫୋନ୍, ବଟ୍ ଚିନ୍ତା ଲାଗୁଛି। ଭଗବାନ କରନ୍ତୁ ସେ ତିନିଜଣ ଯାକ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ। ହଁ ଠିକ୍ ଠାକ୍ ଥିବେନି କାହିଁକି,
ନିଶ୍ଚୟ ଠିକ୍ ଠାକ୍ ଥିବେ। ଚନ୍ଦନ ପଛେ ପଛେ ତୁଳସୀ ଯାଇଛି, ଏବେ ସେମାନଙ୍କ ଭିତରେ କୋଉ ଟାଇପ୍ର ରଙ୍ଗ ଖେଳ ଚାଲିଥିବ କେ ଜାଣି। ସେମିତି ଦେଖିବାକୁ ଗଲେ ଲିସା ବି ତ ଘରେ ନାହିଁ, ସିଏ ବି ସେମାନଙ୍କ ପଛେ ପଛେ ଘରୁ ବାହାରି ଯାଇଛି। ଲିସା ସେମାନଙ୍କ ପଛେ ଯାଇନଥାନ୍ତା କ'ଣ କରିଥାନ୍ତା? ଏଠି ଚୁପଚାପ ଏଠି ବସି ସେମାନଙ୍କ ତାମସା ଦେଖିଥାନ୍ତା? ଯେତେ ଯାହା ହେଲେ ଲିସା ହେଉଛି ଚନ୍ଦନର ସ୍ତ୍ରୀ। କେବେ ଭାବିଛନ୍ତି ଗୋଟେ ପର ସ୍ତ୍ରୀ ପଛରେ ନିଜ ସ୍ୱାମୀ ଯଦି ନସର ପସର ହେଉଥିବ ସେଇଟା ଦେଖି ତା ସ୍ତ୍ରୀକୁ କେତେ କଷ୍ଟ ହେଉଥିବ ସେଇଟା କେବେ ଆପଣ ଚିନ୍ତା କରିଛନ୍ତି? ତାଛଡ଼ା ପାଟିରେ ତୁଳସୀ ଯେଉଁଭଳି ଭାବେ ରଙ୍ଗ ଦେଖାଉଥିଲା ଘରର ସବୁ ଗେଷ୍ଟ ଆଉ ଫ୍ୟାମିଲି ମେମ୍ବରଙ୍କ ଆଗରେ ତାକୁ କେତେ ଅପମାନ ଲାଗିଥିବ ସେ କଥା କେବେ ଆପଣ ଚିନ୍ତା କରିଛନ୍ତି? ତୁଳସୀ ଚନ୍ଦନକୁ ଡୋରିରେ ବାନ୍ଧିବାକୁ ଚେଷ୍ଟା କରୁଥିଲା। ଲିସା ଜାଗାରେ ଯିଏ କେହି ବି ଝିଅ ଥାନ୍ତା ସେଇଟା ଦେଖି ସନ୍ଦେହ କରିଥାନ୍ତା। ଲିସା ତା ସନ୍ଦେହ ଦୂର କରିବା ପାଇଁ ତାଙ୍କ ପଛେ ପଛେ ଯାଇଛି, ସେଥିରେ ତାର କ'ଣ ଭୁଲି ଗଲା? ଏସବୁ ଘଟଣା ପାଇଁ ଯଦି କାହାକୁ ବେଶୀ ଆଘାତ ଲାଗିଥିବ ତାହେଲେ ସେ ଜଣକ ହେଉଛି ମୋ ଝିଅ ଲିସା। ଘର ଲୋକଙ୍କ ଡରରେ ଲୁଚି ଲୁଚି ସେ ଯେଉଁ ଚନ୍ଦନ ସହିତ ସମ୍ପର୍କ ବାନ୍ଧିଲା, ଯାହାକୁ ଲୁଚି ଲୁଚି ସେ ବାହାହେଲା, ଏବେ ଦେଖ ସେ ଚନ୍ଦନ କ'ଣ କଲା ତା ସହିତ। ବିଚାରି କୋଉ ଭାଗ୍ୟ ନେଇ ଜନ୍ମ ହୋଇଛି କେ ଜାଣି। ତୋ ଝିଅ ବିଚାରି ନୁହେଁ ଧରା, ବରଂ ସିଏ ଗୋଟେ ମାରାତ୍ମକ ଜଘନ୍ୟ ହତ୍ୟାକାରୀ।